ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସ୍ୱାମୀ ଯାଇଥିଲେ ବଜାରକୁ ମାଛ ଆଣିବା ପାଇଁ। ତ ଏଇଠି ମାଛ ନେଇ ଆସିଛନ୍ତି ସ୍ୱାମୀ। ତାପରେ ମୁଁ ବୋଉଙ୍କୁ କହିଲି, ବୋଉ, ମାଛଟାକୁ ଭଲସେ ଟିକେ ବାଛିକି ନେଇ ଆସ। ବୋଉ ଏଇଠି ତାଙ୍କର ମାଛକୁ ବାଛିକି ନେଇ ଆସିଥିଲେ। ତାପରେ ମୁଁ ମୋର ଏଠି ହଳଦୀ ଲୁଣ ଗୋଳେଇ ଦେଇଥିଲି। ତାପରେ ମୁଁ ଚାଲିଲି ମୋର ମସଲା ସଜାଡ଼ିବା ପାଇଁ। ସେଥିରେ ନେଇଥିଲି 3ଟା ରସୁଣ, 4ଟା ପିଆଜ, 4-5ଟା କଞ୍ଚା ଲଙ୍କା ଆଉ ଟମାଟୋ ଆଉ କିଛି ସୋରିଷ ଆଉ ଜିରା। ତାପରେ ମୁଁ ଗଲି ସେଥିରେ ଗୋଟେ ଭଲ ପେଷ୍ଟ ଗୋଟେ ବନେଇଦେଲି, କାହିଁକିନା ସୋରିଷ ପଡ଼ିଲେ ଆମର ସମସ୍ତେ ଖାଆନ୍ତି। ଆପଣଙ୍କ ଘରେ ସୋରିଷ ମସଲା ଖାଆନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଦେଖିପାରୁଥିବେ, ମୋର ବଢ଼ିଆ ସେ ପେଷ୍ଟ ହେଇଗଲାଣି। ତାପରେ ମୁଁ ମୋର ଚାଲି ଚୁଲି ଲଗାଇବା ପାଇଁ। ଏଠି ମୁଁ ଆସିକି ଚୁଲି ଲଗାଇ ଦେଇଛି। ତାପରେ କଡ଼େଇ ବସାଇ ଦେଇଥିଲି, ସେଥିରେ ଢାଳି ଦେଇଥିଲି କିଛି ସୋରିଷ ତେଲ। ସୋରିଷ ତେଲ ଢାଳି ଦେଇ ସାରିଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ମାଛ। 2ରୁ 3 ଥର ମାଛ ଭାଜି ଦେଇଥିଲି। ଏଠି ଦେଖିପାରୁଥିବେ, ମୋର ମାଛ ଭଜାରେ ବହୁତ ସୁନ୍ଦର ହେଇଗଲାଣି। ତାପରେ ମୁଁ ଭାଜିଥିଲି ଆଳୁ। ଆଳୁକୁ ଏମିତି ଲମ୍ବା ଲମ୍ବା କାଟିଲେ ବହୁତ ଭଲ ଲାଗେ। ସେଥିରେ ଟିକେ ଚୋପା, ଆଇଁଷ ତରକାରୀରେ ଟିକେ ମୁଁ ଆଳୁର ଚୋପା ନ ଛଡ଼େଇଲେ ମୋତେ ବହୁତ ଟିକେ ଭଲ ଲାଗେ। ତ ମୁଁ ସେଥିରେ ରଖିଥିଲି ଚୋପା ଆଳୁରେ। ତାପରେ ପକାଇ ଦେଇଥିଲି ସେଥିରେ କିଛି କଟା ପିଆଜ। ତାପରେ ମୁଁ ତା କଟା ପିଆଜକୁ ଟିକେ ଭାଜି ଦେଇଥିଲି, ଟିକେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେଲି ପିଆଜକୁ। ଏ ଦେଖିପାରୁଥିବେ, ମୋ ପିଆଜଟା ହେଇଗଲାଣି। ତାପରେ ମୁଁ ରଖିଥିବା ରସୁଣ, ପିଆଜ, କଞ୍ଚା ଲଙ୍କା ପେଷ୍ଟକୁ ପକାଇ ଦେଇଥିଲି। ତାପରେ ସେଥିରେ ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇ ଦେଇକି ଟିକେ ଗୋଳେଇ ଦେଇଥିଲି। ତାପରେ ସେଥିରେ ଦେଇଥିଲି ଚିକେନ୍ ମସଲା, ଧନିଆ ଗୁଣ୍ଡ ଆଉ ଗରମ ମସଲା, ଲଙ୍କା ପାଉଡ଼ର ଦେଇ ଦେଇକି ଟିକେ ମୁଁ ଗୋଳେଇ ଦେଇଥିଲି। ଏଠି ଦେଖିପାରୁଥିବେ, ମସଲାଟା ବହୁତ ସୁନ୍ଦର ହେଇଗଲାଣି। ତାପରେ ମୁଁ ସେଥିରେ ଦେଇ ଦେଇଥିଲି ଟିକେ ପାଣି। ତାପରେ ପାଣି ଦେଇ ସାରିଲା ପରେ ମୁଁ ରଖିଥିବା ଭାଜିକି ଆଳୁକୁ ପକାଇଦେଲି। ଏଠି ଦେଖିପାରୁଥିବେ, ଆଳୁଟା ମୋର ବହୁତ ଭଲ ଭାବରେ ଏଠି ଦେଖିପାରୁଥିବେ ହେଇଗଲାଣି। ତାପରେ ଦେଇ ଦେଇଥିଲି ସେଇଠି ଟିକେ ପାଣି। ପାଣି ଦେଇ ଦେଇକି ମୁଁ ପୁଣି ଥରେ ତାକୁ ଟିକେ ଗୋଳେଇ ଦେଲି। ତାପରେ ମୋର ଏଇଠି ଦେଖିପାରୁଥିବେ, ତରକାରୀ ଫୁଟିଗଲାଣି। ସେଥିରେ ପକାଇଦେଲି ମୁଁ ଭାଜିକି ରଖିଥିବା ମାଛକୁ। ଏଠି ମୁଁ ଦେଇଦେଲି କଞ୍ଚା ଲଙ୍କା ସୋରିଷର ପେଷ୍ଟ। ତାପରେ ପକାଇ ଦେଇଥିଲି ଆମ୍ବୁଲ। ତାପରେ ଟିକେ ମୁଁ ସେଠି ଗୋଳେଇ ଦେଇଥିଲି। ତାପରେ ଦେଇ ଦେଇଥିଲି ମୁଁ ଢଙ୍କା। ଏଇଠି ଦେଖିପାରୁଥିବେ, ମୋ ତରକାରୀଟା ବହୁତ ସୁନ୍ଦର କଲର୍ ଦେଖାଯାଉଛି। ବଢ଼ିଆ ସେ ହେଇଗଲାଣି ମୋ ତରକାରୀଟା। ବଢ଼ିଆ ସେ ଦେଖା, ବହୁତ ଭଲସେ ଦେଖାଯାଉଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ମୋ ଝୋଳଟା କେମିତି ହେଇଛି, ଭଲ ଲାଗୁଛି ନା ନାହିଁ କହିବେ ମୋତେ ଟିକେ କମେଣ୍ଟରେ। ତ ଆମକୁ ଟିକେ ପାଣିଆ ପାଣିଆ ଝୋଳ ପସନ୍ଦ ବୋଲି ଆମେ ଟିକେ ପାଣି ରଖିଛୁ ଝୋଳରେ। ଆପଣଙ୍କୁ ଯଦି ବହଳିଆ ଝୋଳ ପସନ୍ଦ, ତ ଆପଣ ବହଳିଆ ଝୋଳ ରଖିପାରିବେ। ଆପଣ ଯଦି ପଖାଳ ଖାଇବା ପାଇଁ ଚାହୁଁଥିବେ, ତ ତାକୁ ଟିକେ ଶୁଖିଲା ଶୁଖିଲା କରିବେ, କାହିଁକିନା ଆମର ଗରମ ଭାତରେ ଖିଆ ହେବ। ସେଥିପାଇଁ ଆମେ ଟିକେ ପାଣିଆ ପାଣିଆ ଝୋଳ କରିଛୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।